ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ରାଜନୈତିକ ଅପଡେଟ୍ରେ ଆମେ ଆଲୋଚନା କରିବା ଏକ ଏମିତି ପ୍ରସଙ୍ଗ ଉପରେ, ଯାହାକୁ ନେଇ ଦେଶର ଛାତ୍ରଛାତ୍ରୀ, ଅଭିଭାବକ, ରାଜନୈତିକ ଦଳ ଏବଂ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ନିଟ୍ ପରୀକ୍ଷାରେ ଅନିୟମିତତା ଏବଂ ପେପର ଲିକ୍ ଅଭିଯୋଗକୁ ନେଇ କୋକ୍ରୋଚ ଜନତା ପାର୍ଟି ନାମକ ଏକ ନୂଆ ସଂଗଠନ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି। ସୂଚନା ଅନୁସାରେ, ବୋଷ୍ଟନ ୟୁନିଭର୍ସିଟିର ଛାତ୍ର ଅଭିଜିତ ଦୀପକେଙ୍କ ଦ୍ୱାରା ଗଠିତ କକ୍ରୋଚ ଜନତା ପାର୍ଟି କିଛି ସପ୍ତାହ ମଧ୍ୟରେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ସମର୍ଥକ ହାସଲ କରିଛି। ଲକ୍ଷ ସମର୍ଥକ ହାସଲ କରିଛି। ସଂଗଠନର ଅଭିଯୋଗ ହେଉଛି ଯେ ନିଟ୍, ସିବିଏସ୍ଇ ପରୀକ୍ଷାର ତ୍ରୁଟି, ଡାଟା ଲିକ୍ ଏବଂ ଅନ୍ୟାନ୍ୟ ଡାଟା ଲିକ୍ ଏବଂ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧୀୟ ଅନିୟମିତତା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରଭାବିତ କରୁଛି। ସେମାନଙ୍କର ପ୍ରମୁଖ ଦାବି ହେଉଛି, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକ ଦାୟିତ୍ୱ ନେଇ ପଦ ଛାଡ଼ନ୍ତୁ। ସଂଗଠନର ଦାବି ଅନୁସାରେ, ଗତ 2 ଦଶକ ମଧ୍ୟରେ ଅନେକ ବଡ଼ ପରୀକ୍ଷାରେ ପେପର ଲିକ୍ ଏବଂ ଅନିୟମିତତା ଘଟିଛି, ଯାହା ଦେଶର ଅନ୍ୟପଟେ କେନ୍ଦ୍ର ସରକାର ଏବଂ ଶିକ୍ଷା ମନ୍ତ୍ରଣାଳୟ କହିଛନ୍ତି ଯେ ପରୀକ୍ଷା ବ୍ୟବସ୍ଥାରେ ପାରଦର୍ଶିତା ଆଣିବା ଏବଂ ପେପର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯାଉଛି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ମଧ୍ୟ କହିଛନ୍ତି ଯେ ପରୀକ୍ଷାରେ କୌଣସି ପ୍ରକାରର ଦୁର୍ନୀତି କିମ୍ବା ଅନିୟମିତତା ପ୍ରତି ସରକାରଙ୍କ ଜିରୋ ଟଲେରାନ୍ସ ନୀତି ରହିଛି। ସରକାରଙ୍କ ମତରେ, ଦୋଷୀଙ୍କ ବିରୋଧରେ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ନୂଆ ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ ପରୀକ୍ଷା ପ୍ରଣାଳୀକୁ ଅଧିକ ସୁରକ୍ଷିତ କରାଯାଉଛି। ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆ ଦୁଇ ଭାଗରେ ବିଭକ୍ତ ହୋଇଥିବା ଦେଖାଯାଉଛି। ଏକ ପକ୍ଷ କହୁଛି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ବିଷୟରେ କଠୋର ଜବାବଦେହିତା ଆବଶ୍ୟକ। ଅନ୍ୟପଟେ ଅନେକ ଲୋକ ମନେ କରୁଛନ୍ତି ଯେ କେବଳ ଇସ୍ତଫା ଦାବି କରିବା ସମସ୍ୟାର ସମାଧାନ ନୁହେଁ, ବରଂ ଶିକ୍ଷା ବ୍ୟବସ୍ଥାରେ ଦୀର୍ଘମିଆଦୀ ସଂସ୍କାର ଅଧିକ ଜରୁରୀ। ଏହି ମଧ୍ୟରେ କିଛି ବିଶ୍ଳେଷକ କହୁଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଭରସା ଏବଂ ପାରଦର୍ଶିତା ହେଉଛି ସବୁଠାରୁ ବଡ଼ ଆବଶ୍ୟକତା। ପ୍ରତିବର୍ଷ ଭାରତରେ କୋଟି କୋଟି ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରନ୍ତି। ସେମାନଙ୍କ ପାଇଁ ଏହି ପରୀକ୍ଷା କେବଳ ଏକ ପରୀକ୍ଷା ନୁହେଁ, ବରଂ ଭବିଷ୍ୟତ କ୍ୟାରିୟର ଏବଂ ସ୍ୱପ୍ନ ସହ ଜଡ଼ିତ। ସେଥିପାଇଁ ପରୀକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଅନିୟମିତତା କିମ୍ବା ସୁରକ୍ଷା ତ୍ରୁଟି ଦେଖାଦେଲେ ତାହା ଦେଶବ୍ୟାପୀ ଚିନ୍ତାର ବିଷୟ ହୋଇଯାଏ। ଏହି ବିବାଦ ପୁଣି ଥରେ ଶିକ୍ଷା ବ୍ୟବସ୍ଥାର ସୁଧାର, ଜବାବଦେହିତା ଏବଂ ପାରଦର୍ଶିତା ଉପରେ ଜାତୀୟ ସ୍ତରରେ ଆଲୋଚନା ଆରମ୍ଭ କରିଛି। ଆସନ୍ତା ଦିନରେ ଏହି ପ୍ରତିବାଦ କେତେ ବଡ଼ ଆକାର ନେବ ଏବଂ ସରକାର ଏହି ଦାବିଗୁଡ଼ିକୁ କିପରି ନେବେ, ସେଥି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଗୋଟିଏ କଥା ସ୍ପଷ୍ଟ, ଦେଶର ଯୁବପିଢ଼ି ଏବେ ଶିକ୍ଷା ବ୍ୟବସ୍ଥାରେ ଅଧିକ ପାରଦର୍ଶିତା, ସୁରକ୍ଷା ଏବଂ ଭରସା ଚାହୁଁଛନ୍ତି। ଏତିକି ଥିଲା ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍। ଦେଶ ଓ ବିଶ୍ୱର ସମସ୍ତ ବଡ଼ ଖବର ପାଇଁ ଦେଖୁଥାନ୍ତୁ ୱାନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ, ନମସ୍କାର।